ସାଇରାମ, ଗୁଡ୍ ମର୍ଣ୍ଣିଂ। ଏଇଟା ସକାଳର ଭିଡ଼ିଓ। ଆମେ ସକାଳୁ ସକାଳୁ ଭିଡ଼ିଓ କରୁଛେ। 6 ବାଜିছে। ଆଜି ଆପଣମାନଙ୍କୁ ମୁଁ ଗୋଟେ ଛୋଟ ଗାର୍ଡେନ ଦେଖାମି। ମୁଁ କେତେ ଫୁଲ ଗଛ ଲଗେଇଛେ, କେତେ କାଣା ଲଗେଇଛେ, ମୁଇଁ ଆପଣମାନଙ୍କୁ ଦେଖାମି ଆଜି। ହଁ, ଚାଲୁନ୍ ଦେଖମା। ଆମର ବାରିଆଡ଼ ପୁରା ଲାଷ୍ଟରେ ଅଛି କି ନାଇଁ, ମୁଁ ସବୁ ବାଟେ ଲଗେଇ ଦେଖିଦେମି। ଚାଲୁନ୍ ଆପଣମାନଙ୍କୁ। ଏଇଟା ଆମର ଘରେ ଦେଖୁନ୍। ଆମେ ଛିଟକା ହେଇଛୁଁ କି ନାଇଁ। ଆମର ମୋର କକା ଶ୍ୱଶୁର ଘରେ ବାବୁଟେ ହେଇଛି। ଫୁଲ ଫୁଲା ନେ ତୁଲବାର, ଏଇଟା ପୂଜା ନେ କରବାର ଯେ କେନ୍ତା ବଢିଆ ଫୁଲ ଦେଖୁନ୍। ମିର୍ଚା ଗଛ ଟିକେ ବି ମୁଇଁ ଲଗେଇ ଦେଇଛେଁ। ମିର୍ଚା ଫଲିଛି ବି ଏବେ, ଦେଖୁନ୍। ଆଉ ଏଇଟା ଗୋଟେ କ୍ୟାମ୍ପ ଫୁଲ ଗଛ ଯେ ମୁଇଁ ନାଁ ନାଇଁ ଜାନି, ବାକି ଜଗେଇ ଦେଇଛେଁ। ଫୁଲ ବି ଫୁଟି ବସଲାନ ଟିକେ ଟିକେ। ମଗଶିର ମାସେ ବହୁତ ଅସୁବିଧା ହେସି ଫୁଲ ଲାଗି। ମୋତେ ଫୁଲ ଲଗାବାର କି ବହୁତ ଭଲ ଲାଗ୍ସି, କିନ୍ତୁ କାଁ କରବି, ଆମର ଜାଗା ଟିକେ ନାଇଁ। ପୁରା ବାରିଆଡ଼େ ଜାଗା ଅଛି, ପୁରା ଲାଷ୍ଟ କି। ମୋତେ ଫୁଲ ଗଛ ନାହେଲେ ବହୁତ ପସନ୍ଦ ମୋର। ଆଉ ଏଇଟା ମାମା ନାତିର କଥା ଟିକେ ଶୁନୁନ୍, କେନ୍ତା ହଉଛନ୍ ସକାଳୁ ଉଠିକରି ଯେ। ଭିଜିଛି, କେନ୍ତା କରି ଭିଜିଲା ବସାଇ? ମତେ ତାର ମାମା ଏଇଟା କହୁଥିଲେ, ୟୁଟ୍ୟୁବରେ ଛାଡ଼ିଦେବୁ ତ, ଏଇ ଯେନ୍ ସକାଳ ସକାଳ ମନ ପାଇ ହେସି ବୋଲୁଥିଲେ। ମୁଁ କେତେଟେ ହସୁଥିଲି ମଲେ ସକାଳୁ ସକାଳୁ ବୋଲୁଥିଲି ଉଠିଲେ ଖାଲି ପଛେ ତାର ନାଟ ମାମା କରୁଛି କି ଆଉ ପାଇ ବାବୁ ଖାଲି। କି। ଆଉ ମୁଁ ଏଇଟା ସକାଳ ସକାଳ ଦେଖୁନ୍ ଗାଧି ପାଧି ଦେଲି। ଆମେ ସଫା ମଲା। ହେନୁ ତ, ଯେନ୍ କହୁଥିଲି ମୋର କକା ଶ୍ୱଶୁର ଘରେ ବାବୁଟି ହେଲା ବୋଲି, ପ୍ୟାଣ୍ଟ ସଫାଟା ନେ ରଖିଲେ କେନ୍ତା କରିବେ ବୋଲେ ଗାଧି ଦେଲି ସାଙ୍ଗେ ସାଙ୍ଗେ ସକାଳ ସକାଳ ପୁରା। ଆଉ ପ୍ୟାନ୍ ଆନି ଗଲି ନ, ପ୍ୟାନ୍ ନି ଆଣିଲେ ଚଲବେ କେଁ? ପ୍ୟାନ୍ ଆଣିଲା ଟାଇମ୍ ଜଲଖିଆ ବି ବସେଇଥିବେ ବେଲେ ମୁଇଁ ଗ୍ୟାସ୍ ବନ୍ଦ କରି କରି ଯାଏସି ଆର୍ ପ୍ୟାନ୍ ହେନୁ ଆନସୁଁ। ବାକି ମୋର ଦୁଇ ଗରିଆ ପ୍ୟାନ୍ କାଁ କରବି, ଛେଲ୍ ପେରେ ଅଇଁଠା କରିଦେଇଥିଲା ବେଲେ ହେ ଦାଦା ମତେ ବୋଲଛନ୍, ତୋର ପ୍ୟାନ୍ ଛେଲ୍ ଅଇଁଠା କରିଦେଇଛେ ବୋଲୁଥିଲେ। ବାହାରେ ରୁକିଦେମି ଗୋ ଦାଦା, ହେଲେ ପ୍ୟାନ୍ ବହୁତ ମହଙ୍ଗା ବୋଇଲି ପଛେ। ଆଉ ପ୍ୟାନ୍ ଫେର୍ ଧରି କରି ଆଇଲି। ବାହାରେ ରୁକମି ଆଉ କାଁ କରମି? ବାକି ମତେ କହୁତାନ୍ ଛେଲ୍ ପିଇ ଦେଇଛେ ବୋଲିକରି, ଭଲ ଥିନି ରୁକବୁ ବୋଲଥାନ୍। ମୁଇଁ ହଁ ହଁ ବୋଇଲି ଆଉ ପ୍ୟାନ୍ ଧରି କରି ଆଇଲି। ପ୍ୟାନ୍ ନି ଆଣିଲେ ଚଲବି କେଁ? ସାଇରାମ। ଆପଣ ସମସ୍ତେ କେନ୍ତା ଅଛନ୍ ଆପଣମାନେ? ଆଉ ଡେଲି ତ ଦେଖୁଛନ୍ ଆମର ଘରର ଷ୍ଟୋରି ମାନେ ସବୁ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେଁ। ଆଉ ସକାଳର କେତେ କେତେ କାମ ବି ତ ଦେଖୁଛନ୍, କେନ୍ତା କେନ୍ତା ହେସି ଯେ। ଆଉ ଆପଣମାନେ ସବୁ ଭଲ ଅଛନ୍? ମୁଁ ବହୁତ ଭଲ ଅଛେଁ। ବାକି ଥଣ୍ଡାରୁ ମୋତେ ଭଲ ନାଇଁ ଲାଗ୍ବା। ମୋ ମୁହଁ କାନ ବହୁତ ଫୁଲିଛେ, ଦେଖିବେ ବି। ମୋର ଗାଲ ଗୁଲା ସବୁ ଫୁଲି ଯାଇଛି ଥଣ୍ଡାରୁ। ଲଗାତାର ସକାଳୁ ସକାଳୁ ଟିକେ ଏଇଟା ଦିନାଦୁ ଗାଧି ଦେସି ବୋଇଲେ, ଗାଧି ଦେଲି ବେଲେ ମୋତେ ଥଣ୍ଡା ହେଇଯାଏସି। ସେଥିଲାଗି ବେଲେ 7:30 8 ଉପରେ ଖରା ତାର ମାନେ ଟିକେ ଦେଖାଲା ଯେ ମୁଁ ଗାଧସି, ନାହେଲେ ନାଇଁ ଗାଧେ। ଥଣ୍ଡା ହେଇଯାଏସି ମୋତେ ସବୁଦିନ। ବାବୁ ହେଲା ପରେ ମୋତେ ବହୁତ ଥଣ୍ଡା ହେସି। ଟିକେ ବି ପାନି ହେଇଗଲେ ମୋତେ ଥଣ୍ଡା ହେଇଯାଏସି। ଆଉ ସବୁ ଜିନିଷ ତ ଦେଖୁଛେ, ଆପଣମାନଙ୍କୁ କେନ୍ତା ଲାଗୁଛି କହିବେ। ପାନ୍ ପୁନା ବୋଇଲାଟା ବି ଆଜି ଅପଲୋଡ଼ କରିଦେଇଛେ, ଦେଖିବେ। ମୁଇଁ ଅନଲାଇନରେ ଗୋଟେ ଜିନିଷଟେ ମଗେଇଥିଲି, କେତେ ବଢ଼ିଆ ଆସିଛି, ଆପଣମାନଙ୍କୁ ଦେଖୁଛେ। ହେଁ, ଭଲ ଲାଗୁଛି କି ନାଇଁ ଯେ କହିବେ। ମୁଁ ଗୋଟେ ଭେଣ୍ଟିଟି ଅର୍ଡ଼ର କରିଥିଲି। ଦେଖୁନ୍ କେତେ ସୁନ୍ଦର ଲାଗୁଛି। ଭଲ ଲାଗୁଛି ନା? କଲର୍ ଟିକେ ମଗେଇଥିଲି, ମୋତେ ମୋବାଇଲରେ ଟିକେ ଡିପ୍ ଲାଗୁଥିଲା, ଭଲ ଲାଗୁଥିଲା ବେଶୀ ଟିକେ। ବାକି ଆସିଲା ବେଲେ ନେଭି ବ୍ଲୁ ଆସିଲା। ମୁଇଁ ପୁରା ବ୍ଲୁ ଆସିବା କେ ବୋଲି ଭାବୁଥିଲି, ବାକି ନେଭି ବ୍ଲୁ ଆସିଲା। କଷ୍ଟଲି ଅଛି କିନ୍ତୁ ଷ୍ଟୋନ୍ ଫୋନ୍ ଲାଗିକରି ଦେଖୁନ୍ ବହୁତ ବଢ଼ିଆ ଅଛି। ଆଉ ହ୍ୟାଣ୍ଡ ବି ଧରି ହେବା ଆଉ ଭଲ କରି ଉଲେଇ ବି ହେବା। ଦେଖୁନ୍, ଭଲ କରି ମସ୍ତ ହେବା। ଭଲ ଲାଗୁଛି ବି, ଦେଖବାର୍ କେ ସୁନ୍ଦର ଲାଗୁଛି। ଆଉ ମତେ ଟିକେ ଘିନି ପକେଇଛେ ମୁଇଁ। ବାକି ମତେ ଟିକେ ହ୍ୟାଣ୍ଡ ପର୍ସ ବେଶୀ ଭଲ ଲାଗ୍ସି, ହାତେ ଧରଲାଟା। ଇ ଉଲା ଉଲିଟା ମତେ ଟିକେ ଭଲ ଲାଗେ। ଆଉ କାଣା ହେଲେ ଉଲାବେ? ମୁଇଁ ବେଶୀ ଦୁକାନ ବଜାର କି ଗଲେ ଉଲାଲାଟା ଧରିଥିଲେ କି ନି, କପଡ଼ା କପଡ଼ି ବାଛିଲା ବେଲେ ମୁଇଁ ଦୁକାନରେ ଛାଡ଼ି ଆଏସି। ବହୁତ ଥର ଏନ୍ତା ହେଇଛି। ବାକି ସାଲେଭଟାରେ ଆମକୁ ସବୁ ଚିହ୍ନିଛନ୍ ଦୁକାନ ମାନେ, ରେଗୁଲାର ଗ୍ରାହକ ଆଉଁ ବେଲେ ସେମାନେ ଫେର୍ ଆନ୍ ଦେସନ୍। ଆଉ ଆପଣଙ୍କର ପର୍ସ ଭୁଲି ଆସିଥିଲେ ବୋଲସନ୍। ମୁଇଁ ପ୍ରାୟ ଛାଡ଼ି ଦେସି, କାରଣ ମୋର ଅଭ୍ୟାସ ଅଛି ହାତେ ଧରିଥିବାରଟା। ଇ ଉଲାଲାଟା ମୁଇଁ କାଁ କରସି, ଉଲାସି, ବାଛଲା ବେଲେ ସେ ଦୁକାନରେ ଥୁଇ ଦେଇଥିସି। ବହୁତ ଥର ଏନ୍ତା ହେଲାନ। ଆଉ ଆଜି ବୋଲି ନାଇଁ, ଛୋଟ ବେଲେ ବି ମୋର୍ ବାପା ଯେତେବେଲେ ଆମକୁ ପଇସା ଦିଅନ୍ କି ନାଇଁ, ସରସ୍ୱତୀ ପୂଜା ହେବା ଦିନେ ମୁଇଁ କେବେ ମୋର୍ ମଝିଆ ଭଉଣୀ ସାଙ୍ଗେ ଭେଟ ପଡ଼ିଲେ ମୁଇଁ କହିଦେମି, ଦେଖିବେ। ଏଇଟା ବହୁତ ଦିନର କଥାଟେ। ମତେ ସେ ବହୁତ ଗାଲି ଦେଇଥିଲା। ଆଉ ଆମେ ଦୁଇ ଭଉଣୀ, ସରସ୍ୱତୀ ପୂଜା ହେଇଥିଲା, ସରସ୍ୱତୀ ପୂଜାରେ ମୋର୍ ବାପାଙ୍କୁ 170 ଟଙ୍କା ଦେଇଥିଲି। ଆଜି ବଦଗୁଣଟା ମୋର ଆଜି ନାଇଁନ, ମୋର ଛୋଟ ଦିନୁ ଏଇ ବଦଗୁଣଟା ଅଛି। ମୋର୍ ବାପାଙ୍କୁ 170 ଟଙ୍କା ଦେଇଥିଲି ବୋଲେ ସେ ମତେ ଦେ, ମୁଇଁ ରଖିଦେମି କହିଲା। ବାକି ମୁଇଁ ତାହାକେ ନାଇଁ ନାଇଁ, ତୁଇ ନାଇଁ ରଖ, ମୁଇଁ ରଖ୍ମି କହିଲି। ସେ ଠିକ୍ ଅଛି, ସ୍କୁଲରେ ମତେ ଦେବୁ କହିଲା। 5 ପଢୁଥିଲୁ ଆମେ। ବୋଲେ ମତେ ସ୍କୁଲରେ ଠିକ୍ ଅଛି ଦେବୁ କହିଲା। ମୁଇଁ ତାକେ ବି ହଁ କହିଲି, ହଁ ହଁ, ମୁଇଁ ତତେ ସ୍କୁଲରେ ଦେମି କହିଲି। ଆଉ ସ୍କୁଲରେ ଦେମି ବୋଲି ପୂଜା ପୂଜି ସରିଲା, ଆମେ ତ କିଛି ଖାଇ ବି ନାଇଁ ଥାଇ। ସାଙ୍ଗମାନେ ଭଲ ଥିଲେ ବୋଲି ଚଲିଗଲା। ମୋର ବାପାର ଦୋକାନଟା ପାଖେ ଥିଲା, ଲକ୍ଷ୍ମୀ ଟକିଜ୍ ଆଉ ପୁଲିସ ଲାଇନ୍ ସ୍କୁଲ ବହୁତ ପାଖେ ପାଖେ ଥିଲା। ତାର ମାନେ ଜଣେ ଯାଇକରି ବି ସାଙ୍ଗେ ସାଙ୍ଗେ ଧରିକରି ପଇସା ଆସି ପାରବା, ହେନ୍ତା ହିସାବରେ ଥିଲା। ବେଲେ ତାପରେ ଖାଇ ଛୁଟି ଖୁଛୁଟା ହେଇଥିଲେ ଗୋଟେ ଅଲଗା କଥା। ପୂଜା ଟାଇମ୍, ପୂଜା ତ 10-11 ବଜେ ଆଡ଼େ ହେନ୍ତା ଜଲ୍ଦି ଟିକେ ସରି ଯାଏସି ନା। ବେଲେ କାଣା ହେଲା କି ପୂଜା ଯେତେବେଳେ ସରିଗଲା, ମୁଇଁ ସାଙ୍ଗମାନଙ୍କର ସାଙ୍ଗେ ବୁଲିଛେଁ ଆଉ ସେ ପଇସାଟା ହଜେଇ ଦେଇଛେଁ। ରୁମାଲ ସହିତ ହଜେଇ ଦେଇଛେଁ। ସେ ପଇସାଟା ହଜେଇ ଦେଇଛେଁ ବେଲେ କାଣା ହେଇଛେ, ମୁଇଁ ରୁମାଲଟା ପାଇଲି ଦେଖୁନ୍, କିନ୍ତୁ ପଇସା ନାଇଁ ପାଇଲି। ମୋର ଗୋଟେ ସାଙ୍ଗଟେ ଆନିକରି ଦେଲା। "ଅନୁରାଧା, ତୋର ପର୍ସ, ସରି, ଅନୁରାଧା, ତୋର ରୁମାଲ ଧର" କହିଲା। ବେଲେ ମୁଇଁ ତାହାକେ ପୁରା ମୋର ପଇସା କି ମୋର ସୋନ୍ ନାଇଁ ଥି। ତାର ମାନେ ପୂଜା ଯେତେବେଳେ ସରିଗଲା, ମୋର ପଇସା କି ଆଉ ସୋନ୍ ନାଇଁ ଥି। ପୂଜା ଯେତେବେଳେ ସରିଲା, ପୂଜା ଆଗରୁ ପଇସା କି ମୋର ସୋନ୍ ନାଇଁ ଥି, କିନ୍ତୁ ପୂଜା ଯେତେବେଳେ ସରିଗଲା, ସେ ଯେତେବେଳେ ମତେ କହିଲା, "ସୁନି, କାଣା ଘିନ୍ମା କାଇଁ ଯେ?" କହିଲା। କାରଣ ମୋର ଭଉଣୀ ମାନେ ମତେ କେବେ ନାନୀ ନାଇଁ ଡାକନ୍। ଅଶିକ୍ଷିତ ମାନେ ଆଣିକି ନାଇଁ ଦୁଇଟା ବୋଲେ କେବେ ନାନୀ ନାଇଁ ଡାକନ୍, ସବୁ ସୁନି ଡାକସନ୍। ଆଉ ମଝିଆଟା ସାଙ୍ଗେ ତ ଆମେ ଦୁଇ ଲୋକ ବେଶୀ ସାନ ବଡ଼ ନାଇଁ। ସେ ଦେଢ଼ ଦେଢ଼ ବର୍ଷର, 14-14 ମାସର ସାନ ବଡ଼। ସେ ମୋର ସାଙ୍ଗ ବାଗିଟା। ଆଉ ସାନଟା 5-6 ବର୍ଷର ମୋରନୁ ସାନ ହେ, କିନ୍ତୁ ମତେ କେବେ ନାନୀ ନାଇଁ, "ଏ ସୁନି" ବୋଲସି କେଡ଼େ ଟୁଡୁ। ମୁଇଁ ବି ନାଇଁ ଧରେ, କାରଣ ଆମେ ତିନି ଭଉଣୀ ପୁରା ସାଙ୍ଗ ବାଗି ରହିସୁଁ, ହର ଜିନିଷ ସେୟାର କରା କରି ହେସୁଁ। ଆଉ ମତେ କାଣା ଦୁଃଖ ବେଶୀ ଲାଗଲେ ମୁଇଁ ମଝିଆଟା ଅପେକ୍ଷା ସାନଟାକେ ବେଶୀ କହେସି। ସାନଟା ସାଙ୍ଗେ ମୋର କ୍ଲୋଜ୍ ବହୁତ। ତାର ମାନେ ମଝିଆଟା ବି ଆଏ, କିନ୍ତୁ ମଝିଆଟା ଟିକେ ବେଶୀ ଆନା ଜାନା କରି ନାଇଁ ପାରେ କି ନାଇଁ ତାର ଘରର ଲାଗି ବୋଲି କରି ବେଲେ, ଆନା ଜାନା କରି ନାଇଁ ପାରେ ତାର ଘରର ଲାଗି ବୋଲି କରି ବେଲେ ଏତେ ତାର ସାଙ୍ଗେ ଟିକେ ଭେଟଘାଟ ନାଇଁ ପଡ଼ି ହୁଏ। ମୁଇଁ ଗଲେ ଯାଇ ହେବା, ସେ ଆସି ନାଇଁ ପାରେ ଘର ଛାଡ଼ି କରି। ଆଉ ତାର ହଜବେଣ୍ଡ ଟିକେ ତାକେ ଛାଡ଼ି କରି ବି ତାର ମାନେ ଏତେ ଚଲି ହିଁ କାହିଁ ନାଇଁ ପାରେ। ସେ ରନି ହେଲେ ଯେ ସେ ଚଲି ପାରସି। ବେଲେ ତାର ସାଙ୍ଗେ ଟିକେ ଏତେ ଭେଟଘାଟ ହେଇ ନାଇଁ ପାରେ। ମୋର୍ ପାଖେ ପଡ଼ିଛି ବିଲେଶ୍ୱରଟା, ବାକି ତାର ସାଙ୍ଗେ ଏତ୍କି ମୋର୍ ଭେଟଘାଟ ହେଇ ନାଇଁ ପାରେ। ସାନ ଭଉଣୀ ସାଙ୍ଗେ ଯେ ସବୁବେଲେ, ସେ ସକାଳୁ ବି ଫୋନ୍ କରବା, ରାତି ବି ଫୋନ୍ କରବା, ମୋର୍ ମା ବାପାର କଥା ବି ସେ ଲାଗବା। ମୁଇଁ ବି ତାହାକେ ଫୋନ୍ ଟିକେ ନାଇଁ କଲେ ମତେ ବହୁତ ଇଟା ଲାଗ୍ସି। ମୁଇଁ ବି ତାହାକେ ଦିନେ ନୁ ତାର ମାନେ ସକାଳୁ ଫୋନ୍ ଟିକେ ନାଇଁ କରିପାରିଲେ ବି ସାଙ୍ଗେ ସାଙ୍ଗେ କଲ୍ ବ୍ୟାକ୍ କରସି, "ଅନୁ, କେନ୍ତା ଅଛୁ? ଫୋନ୍ ନାଇଁ କଲୁ ରେ" ବୋଲସି। ମଝିଆଟା ନାଇଁ, ମଝିଆଟା ସେ ଭେଟଘାଟ ପଡ଼ଲେ ଯେ ସେ କିନ୍ତୁ କରସି, ଦିନେ ଦିନେ ଫୋନ୍ କରସି, ଫ୍ରି ଥିଲେ ଫୋନ୍ କରସି। ଆଉ ବାକି ମଝିଆଟା ସାଙ୍ଗେ ଏତେ କଥା ଲାଗିନି ଆଉ, କାରଣ ତାହାକେ ମୁଇଁ ଏତେ ଟେନସନ୍ ବି ଦେବାର କି ମତେ ଭଲ ନାଇଁ ଲାଗେ। ଜନେ ଆସି ଯାଇ ତ ନାଇଁ ପାରେ, ଜାଣିଲେ କାଁ କରବା, ଆଉ ଯଥା ଛଟପଟ ହଉଥିବା, ଇବା କେନ୍ତା ହେଲା, କାଣା ହେଲା ବୋଲିକରି। ଆଉ ସାନଟା ସାଙ୍ଗେ ହର ଜାଗାରେ ଆମେ ଭେଟ ପଡ଼ସୁଁ, ହର ଜାଗା କଥା ଲାଗି କରି ବି କରସୁଁ ସାନଟା ସାଙ୍ଗେ। ବୋଲେ ମତେ ସେ କାଁ କେବେ ନାନୀ ହିଁ ନାଇଁ ଡାକି, ସାଙ୍ଗ ବାଗି ରହିଯାଇଛୁ। ଦେଖୁନ୍, ମୁଇଁ କଥା କେନାଡ଼େ ନେଇଗଲି। ମୋର ପଇସା ହଜିଲା କଥା କହୁଥିଲି, ଟପିକ୍ ଚେଞ୍ଜ ହେଇଗଲା। ଫେର୍ କହିଦଉଛେ, ସୋର ପଡ଼ିଗଲା। ବେଲେ ଯେତେବେଳେ ପୂଜା ସରିଲା, ମୋର ମଝିଆ ଭଉଣୀ ଆସିକରି ମତେ କହିଲା, "ଏ ସୁନି, ଚାଲ ଖାଇମା ଚାଲ" ବେଲା। ମୁଇଁ ତାକେ ହଁ କହିଲି। ଦେଖୁନ୍ କେନ୍ତା ହେଲା, ଆଲୁ ମୁଢ଼ି ବାଲା ନୁ ଆଲୁ ମୁଢ଼ି ବନେଇଦେଲୁ ହେଲା। ସେତେବେଳେ ତ 2 ଟଙ୍କିଆ ପ୍ୟାକେଟ୍ ବି ଆଲୁ ମୁଢ଼ି ମିଳୁଥିଲା, ପଛେ ସିନା 5-10 ହେଲା। ଆଲୁ ମୁଢ଼ି ବାଲା ନୁ ଆଲୁ ମୁଢ଼ି ବନେଇଦେଲୁ। ବନେଇ ବୁନା ସାରିଲା କି ମୋର ରୁମାଲ ଏ ସେ ପଇସା ପଡ଼ିଗଲା, ମୋର ପାଖେ ନାଇଁ ନ ବୋଲି ଯେନ ପୂଜା ହଉଥିଲା କ୍ଲାସ ରୁମ୍ରେ ବସିଲୁ, ଦେଖିଲୁ, ସେନ କାହିଁ ନାଇଁ ପଡ଼ି। କିନ୍ତୁ ମୋର ସାଙ୍ଗ ଗୋଟେ ଦୌଡ଼ି ଦୌଡ଼ି ଆସିଲା ଆଉ ମତେ କହିଲା କି, "ଅନୁରାଧା, ଆଉ ତୋର ରୁମାଲ ନେ।" ମୁଁ ମତେ ଟିକେ ଖରାପ ଲାଗଲା। ମୁଁ କହିଲି, "ଏତେ ପଇସା ଥିଲା, ତୁଇ କେନୁ ପାଇଲୁ?" "ନା, ବରଗଛ ପଡ଼ିଥିଲା" ବୋଲା। ଆମର ଏନେ ଗୋଟେ ବହୁତ ବଡ଼ ବରଗଛଟେ ଥିଲା ଆଉ ସେନ ଗୋଟେ ମାମାଟେ ବିକୁଥିଲେ, ତା ପସରା ବିକୁଥିଲେ, ବହୁତ ଜିନିଷ ବିକନ୍ ସେ ବସାନ୍ ସେନ, ସେନ ପଡ଼ିଥିଲା କହିଲା। ହଉ, ଠିକ୍ ଅଛେ କହିଲି। ତାପରେ ଆଲୁ ମୁଢ଼ି ବାଲା ନୁ ବନେଇ ଦେଇ ସାରିଲୁ ନ, ଆଲୁ ମୁଢ଼ି ବି ଦେଲା। ରବି ଦାଦା ବୋଲସନ୍, ସେ ବହୁତ ଭଲଟି। ତାପରେ ହଁ, ଖା, କାଲି ପଇସା ନାଇଁ ଦବ ନ କାଁ କହିଲି। ଖାଇଦେଲୁ। ମୋର ସାଙ୍ଗ ଗୋଟେ ଥିଲା ରବୀନ୍ଦ୍ର ବୋଲିକରି, ଆଇସ୍କ୍ରିମ୍ ପତ୍ର ବି ସେ ବହୁତ ଟିକେ ଖୁଆଲା ଆମକୁ। ଖୁଆବେ, କାଲି ଚିନ୍ତା କର୍ମା ନ ବେଲା ଖାଇଦେଲୁ। କିନ୍ତୁ ମୋର ଜୀବନ ଏନ୍ତା ଆସି ମୋ ପର୍ସ, ରୁମାଲ ଏତେ ପକାସି, ବହୁତ ପକାସି। ସୋ ବି କି ଆଜି ବୁଢ଼ୀ ବି ହେଇଗଲି ନ, ମତେ 30 ବରଷ ବି ହେଇଗଲା ଯେ ଭେନିଟି ବ୍ୟାଗ୍ ଧରିଥିସି, ଦୋକାନ ଛାଡ଼ିକିରି ପଳେଇ ଆସେ। ସୋର ହିଁ ନାଇଁ ରହେ ମୁଁ। ବହୁତ ଏନ୍ତା ଜିନିଷ ମାନେ ଅଛି କହିବାର୍ ଲାଗି, ସୁର ପଡ଼ିଲେ ସେୟାର କରସି। ଆଉ ବହୁତ ଅଛି। ଦିନେକେ ତ ସବୁ କହିଦେଲେ ଭଲ ନାଇଁ ହୁଏ ନା। ଦିନେକେ ସବୁ କହିଦେଲେ କାଣା ମଜା ଲାଗ୍ବା କି? ଲାଗି ସବୁ ଦିନେକେ ସରିଯିବା। ଫେର୍ ଦେଖା ହେମା, ଫେର୍ କଥା ହେମା, ଫେର୍ ସେୟାର କରମି। ବାକି ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ ଯଦି ନୂଆ କିଏ କିଏ ଅଛନ୍। ନୂଆ ତ ବହୁତ ଲୋକ ଅଛନ୍, ସବସ୍କ୍ରାଇବ୍ ତ ବହୁତ ନାଇଁ ହେବାର୍ ନା। ସଭି ହିଁ ମୋର୍ ଲାଗି ନୂଆ। ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ସାଇରାମ।